Hello everyone, welcome to my channel. ପିଲାମାନେ, ଆଜି ଆମେ ଆଉ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ଏବେ ପଥର ଗଣୁଥା। ଗୋଟିଏ ଗାଁରେ ଜଣେ ଧନୀ ଲୋକ ରହୁଥିଲା। ତା ପାଖରେ ସବୁ କିଛି ଥିଲା। ସେ ବହୁତ କଞ୍ଜୁସ ଥିଲା। ତା ପାଖରେ କେତେ ଗୁଡ଼ିଏ ସୁନାର ପଇସା ଥିଲା। ସେ ସବୁ ସୁନା ପଇସାକୁ ଗୋଟିଏ ମାଠିଆରେ ଭର୍ତ୍ତି କରିକି ତା ଘରର ପଛପଟେ ପୋତି ଦେଇଥିଲା। ସେଇ କଞ୍ଜୁସ ଲୋକଟି ସବୁଦିନ ଅଧା ରାତିରେ ଉଠୁଥିଲା ଆଉ ଘରର ପଛଆଡ଼େ ଯାଇ ଦେଖୁଥିଲା, ତାର ସବୁ ସୁନାର ପଇସା ଠିକ୍ ଅଛି କି ନାହିଁ। ତାପରେ ସବୁ ସୁନା ପଇସା ସୁରକ୍ଷିତ ଅଛି କି ନାହିଁ ଦେଖି ଖୁସି ହେଇଯାଉଥିଲା। ତାପରେ ସେ 1, 2, 3, 4, 5 ଏମିତି 1000 ଯାଏଁ ଗଣୁଥିଲା ଆଉ ସବୁ ଠିକ୍ ଅଛି ଦେଖି ଖୁସି ହୋଇଯାଉଥିଲା। ଏମିତି ସେ କଞ୍ଜୁସର ନିତିଦିନିଆ କାମ ଥିଲା। 1000 ଯାଏଁ ଗଣୁଥିଲା ଆଉ ଖୁସି ହୋଇ ପୁଣି ମାଠିଆକୁ ପୋତି ଦେଇ ଘରକୁ ଯାଉଥିଲା। ଗୋଟେ ଦିନ ସେ କଞ୍ଜୁସର ପଡ଼ୋଶୀ କିଛି କାମରେ ତା ଘରକୁ ଆସିଲେ ଆଉ କହିଲେ, ଆମେ ଆମ ପୁଅକୁ ପାଠ ପଢ଼େଇବାକୁ ସହରକୁ ପଠେଇବାକୁ ଚାହୁଁଛୁ। ଆମ ପାଖରେ ଏତେ ପଇସା ନାହିଁ। ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ତେବେ ବହୁତ ଭଲ ହୁଅନ୍ତା। ଏହା ଶୁଣି କଞ୍ଜୁସ ଲୋକଟି କହିଲା, ଏମିତି ହେବନି। ଏହା ଶୁଣି ପଡ଼ୋଶୀ କହିଲେ, ନାଇଁ ଆଜ୍ଞା, ଏମିତି ନୁହେଁ। ମୋର ପଇସା ହୋଇଗଲେ ମୁଁ ଆପଣଙ୍କୁ ସୁଝିଦେବି। ତାପରେ କଞ୍ଜୁସ କହିଲା, ତୁମର ସାହସ କେମିତି ହେଲା? ତୁମେମାନେ ଅନ୍ୟ ପଇସାରେ ଆନନ୍ଦ ନେବା ପାଇଁ ଚାହୁଁଛ? ଯାଅ, ଏଠୁ ପଳାଅ। ତୁମକୁ ପଇସା ଫଇସା କିଛି ମିଳିବ ନାହିଁ। ମୋର କ'ଣ ଯାଇଛି, ତୁମ ପୁଅ ଶିକ୍ଷିତ ହେଉ କି ନ ହେଉ? କଞ୍ଜୁସ ଠାରୁ ଏଇ କଥା ଶୁଣି ପଡ଼ୋଶୀ ପଳାଇଲେ। ପଡ଼ୋଶୀ ଯିବା ପରେ ପୁଣି କଞ୍ଜୁସ ଚାଲିଲା ତାର ସୁନା ପଇସା ଗଣିବା ପାଇଁ। ଦିନେ କଞ୍ଜୁସ ତା ସୁନା ପଇସା ଗଣୁଥିବା ବେଳେ ଗୋଟିଏ ଚୋରଟିଏ ଦେଖିଦେଲା। ସେ ଗଣି ସାରି ଘରକୁ ଯିବା ପରେ ଚୋରଟି ଆସି ସବୁ ସୁନା ପଇସା ନେଇଗଲା ଆଉ ସେ ମାଠିଆରେ ପଥର ଭର୍ତ୍ତି କରି ତାକୁ ପୋତିଦେଲା। ତା ପରଦିନ କଞ୍ଜୁସ ଆସି ତାର ମାଠିଆ ଦେଖିଲା। ସେଥିରେ ସୁନା ପଇସା ନାହିଁ, ଖାଲି ପଥର ଅଛି। ଏହା ଦେଖି କଞ୍ଜୁସ କାନ୍ଦିବାକୁ ଲାଗିଲା, ଜୋରେ ପାଟି କରିବାକୁ ଲାଗିଲା। ମୁଁ ବର୍ବାଦ ହୋଇଗଲି, ମୋର ସବୁ ସରିଗଲା, ଏହା କହି ଜୋରେ ପାଟି କରିବାକୁ ଲାଗିଲା। ଏହା ଶୁଣି ତାଙ୍କ ପଡ଼ୋଶୀ ଉଠିକି ଆସିଲେ ଆଉ ପଚାରିଲେ, କ'ଣ ହେଲା? ଏହା ଶୁଣି କଞ୍ଜୁସ କହିଲା, ମୋର ସବୁ ସୁନା ପଇସା ଚୋରି ହୋଇଗଲା। ମୁଁ 4 ବର୍ଷ ହେଲା ଏହାକୁ ଗଣୁଥିଲି ଆଉ ରଖୁଥିଲି। ପଡ଼ୋଶୀ କହିଲେ, ତୁମେ 4 ବର୍ଷ ହେଲା ଏହାକୁ କେବଳ ଗଣୁଥିଲ ଆଉ ରଖୁଥିଲ। ଏହା ତୁମର କୌଣସି କାମରେ ଆସୁନଥିଲା। ସେମିତି ତୁମେ ଏବେ ସୁନା ଜାଗାରେ ପଥର ଗଣିବ, ଅସୁବିଧା କ'ଣ? ସୁନା କିଛି କାମରେ ଆସୁନଥିଲା, ଏବେ ପଥର ବି କିଛି କାମରେ ଆସିବନି। କଞ୍ଜୁସ ଲୋକଟି ନିଜର ଭୁଲ ବୁଝିପାରିଲା। ତାପରେ କହିଲା, କେବଳ ତୁମ ପୁଅ ନୁହେଁ, ଏହି ଗାଁର ସବୁ ପିଲା ପାଠ ପଢ଼ିବା ପାଇଁ ଏହି ସୁନା ବ୍ୟବହାର ହୋଇପାରିଥାନ୍ତା। ଲୋକଟି ନିଜର ଭୁଲ ବୁଝିପାରିଲା ଆଉ କହିଲା, ମୋତେ ମୋର ଭୁଲର ଦଣ୍ଡ ମିଳିଗଲା। ଆଉ ଏମିତି ଭୁଲ କେବେ କରିବିନି। ଏହି ଗପରୁ ଆମେ ଶିଖିଲେ, ଅଧିକ ଲୋଭ କଲେ ନିଜର ହିଁ କ୍ଷତି ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। Thank you for watching.